ଆର୍ୟାନ୍ ତ ତାଙ୍କ ହାତର ଯାହା ଲାଇନ୍ ଅଛି ତାଙ୍କର ଗୋଟିଏ ଜିନିଷ ପ୍ରୋବ୍ଲେମ୍ ରହୁଛି ଭାଇଲେଣ୍ଟ ଟେମ୍ପର୍। ତେବେ ଯଦି ଆମେ ଦେଖିବା କି ବହୁତ ଛୋଟ ବୟସରୁ ଗୁଡ଼େ ଆପଣ କରିସାରିଛନ୍ତି, ବହୁତ ବହୁତ ଜାଗାରେ ଖେଳି ବି ସାରିଛନ୍ତି, ଆଗକୁ କ'ଣ ରଖିଛନ୍ତି ଡ୍ରିମ୍? ମୋର ଆଗକୁ ଗୋଟେ ଟାର୍ଗେଟ୍ ଅଛି, ଅଲମ୍ପିକ୍ସ ଗେମ୍ ଖେଳିବାକୁ ଇଣ୍ଡିଆ ତରଫରୁ ଆଣ୍ଡ ମେଡାଲ୍ ଆଣିବାକୁ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି ଆର୍ୟନ୍ ବ୍ରାହ୍ମିନ୍। ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଏହାସହ ଦର୍ଶକମାନେ ପଠାଇଥିବା ହସ୍ତରେଖା ବିଷୟରେ ମଧ୍ୟ ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।